30 ବର୍ଷ ପରେ ଫେରି ଆସିଲା ଶଙ୍ଖା ଓ ସିନ୍ଦୂର। ଏମିତି ବି ହୁଏ ଜୀବନରେ। ନ ଦେଖିଲା ଜିନିଷ ମଧ୍ୟ ଦେଖିବାକୁ ମିଳେ। ସମାଜରେ ଯାହାର ଶୁଦ୍ଧିକ୍ରିୟା ସାରି ଦେଇଥିଲା ପରିବାର, 30 ବର୍ଷ ପରେ ପୁଣି ଘରକୁ ଫେରି ଆସିଛି ସେ। ଦିନେ ପେଟପାଟଣା ପାଇଁ ଘରୁ ଗୋଡ଼ କାଢ଼ି କଲିକତା ଦାଦନ ଖଟିବା ପାଇଁ ଯାଇଥିଲେ, କିନ୍ତୁ ସେଠି ବନ୍ଧକ ହୋଇ ଆଉ ଫେରି ନଥିଲେ। ଦୀର୍ଘ 30 ବର୍ଷ ପରେ ପୁଣି ଲୋକଙ୍କ ସାହାଯ୍ୟ ଓ ମନରେ ପରିବାରକୁ ପୁଣି ଫେରି ପାଇବାର ଆଶା ଫେରାଇ ଆଣିଛି ନିଜ ଗାଁକୁ। ବର୍ତ୍ତମାନ ସବୁ କାମ କରିଦେଇଛନ୍ତି ଆଉ କାମ କରିଦେଇଛନ୍ତି ରେପୁନୁ ସେଆଡ଼େ ମଙ୍ଗଲି ଆଡ଼େ ଭାଗି ଆସିଲା ଘରକୁ। ଆମେ ରବି ସତେ ସେ କୋଲକାତା କମ୍ପାନୀରେ କାମ କରୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଭାନପୁର ଗାଁର ସବରପଡ଼ାରେ। ଏଠାରେ ରହୁଥିବା ଅଦମ ସବର 1995 ମସିହାରେ କଲିକତାର ଆସନସୋଲକୁ ଦାଦନ ଖଟିବା ପାଇଁ ଯାଇଥିଲେ, କିନ୍ତୁ ସମ୍ପୃକ୍ତ ସେଠାକାର ମାଲିକ ତାଙ୍କୁ କେବଳ ଖାଇବା ପାଇଁ ଓ ରହିବା ପାଇଁ ଦେଉଥିଲା ଓ ବନ୍ଧକ ରଖି ଆଉ ଘରକୁ ଫେରିବା ପାଇଁ ଦେଲା ନାହିଁ। ସରଳ ନିରୀହ ଥିବାରୁ ଅଦମ ମଧ୍ୟ ନିଜ ଗାଁକୁ ଆସିବା ପାଇଁ ଆଉ ସାହସ କଲେ ନାହିଁ, କିନ୍ତୁ ଦୀର୍ଘ 30 ବର୍ଷ ପରେ ସାହସ ଜୋଟାଇ କିଛି ଲୋକଙ୍କ ସାହାଯ୍ୟରେ ଫେରି ଆସିଲେ ନିଜ ଗାଁ ଭାନପୁରକୁ। ଖରିଆ ରୋଡ଼ ପର୍ଯ୍ୟନ୍ତ ଟ୍ରେନ୍ ଯୋଗେ, ସେଠାରୁ ବସ୍ରେ କୁଲିଆବନ୍ଧା ଏବଂ କୁଲିଆବନ୍ଧାରୁ ଚାଲି ଚାଲି ଭାନପୁରକୁ 30 ବର୍ଷ ପରେ ଫେରି ଆସିଥିଲେ ଅଦମ। ହାତରେ 4ଟି ଟ୍ରେନ୍ ଟିକେଟ ରଖି ନିଜ ଗାଁକୁ ଫେରି ଆସିଥିଲେ ସେ। ଫେରି ଆସି ନିଜ ପରିବାରକୁ ପାଖରେ ପାଇ ବହୁତ ଖୁସି ହେଲେ ଏବଂ ପରିବାର ଲୋକ ମଧ୍ୟ ଅଦମକୁ ଦେଖି ବହୁତ ଖୁସି ହେଲେ। ଆଜ୍ଞା, ମୋର ନାଁ ଗଣପତି, ମୋର ଦାଦାର ନାଁ ପ୍ରମାଣ, ଆଉ ମୋର ବାପାର ନାଁ ଅଦମ ସବର। ଆଉ ଏଇଟା ଛୁଆ ଥିଲୁ, ଟିକେ ନା ଟିକେ ଯାଇଥିଲା କମେଇକି ଯିବୁ ବୋଲି, ଯେଟା ଆମେ ତ ଭାବିନି ଟିକେ ଆସବା ବୋଲି। ଏଇଟା କେନ୍ତା ଭଗବାନ ଆନି ଦେଲା ଆମକେ ଯେ ଏଇଟା ଆଜି ଆସି ସେ ଏବେ ତ ଖୁସି ଲାଗୁছে ବାପା ଗୋଟେ ଆସିଲା ବୋଲି, ଗୋଟେ ଖୁଟା ବୋଲି ଆମର ଘରି। ଅଦମଙ୍କ ସ୍ତ୍ରୀ ମଇନବାଇ ସବରଙ୍କ ଶଙ୍ଖା ଓ ସିନ୍ଦୂର ଦୀର୍ଘ 30 ବର୍ଷ ପରେ ଫେରି ଆସିଥିବାରୁ ମଇନବାଇଙ୍କ ମୁହଁରେ ବର୍ତ୍ତମାନ ହସ ଫୁଟିଛି। ଏପରି ଖବର ଜାଣି ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। আমার গাঁ সবরপড়া, আমার সাং অদম সবর, এটা কবডি ফাবডি খেলুলু। এটা 30 ভিতরে এটা ফিরিছে যে আমাকে দেখলা আবে খুশ লাগুছে। আজ্ঞা কাଣା দেখলু কে যা খুশ লাগুছে না, এটা ভাগিছিল হাতে দিন মানে কমে খইতে দিতেছিল কাଣା सुविधा हड़ा के तो नहीं जानो बोला तो अभी हमके अभी 30 बरस भी मांग बहुत दिनर कथा हो। हमें भी आशा नहीं करू थे वाला हम साथी मैंने अब देख लूँ जो अभी हमके भी आशा लगला, खुश लगला। मो ना बुधराम सबरे गाँव मुई वार्ड मेम्बर आमर आम जीपी भानपुर जीपी नेक्सट मध्य प्रमाण सबर तार बापा 94 कि 95 मसीहा भर से मैंने आउटसाइड बाहर गले बुझे कि नहीं आउटसाइड बाहर गले से आउ देखा गले मैंने खोजा खोजी कले बिल्कुल नहीं पियाले। लास्ट बिल्कुल नहीं पियाले जे ताके मैंने सन्देह है बिल्कुल मरी मुरा जे काना गोटे भावे एबे ताके खोजी खोजी 30-32 वर्ष हो गला ताके से हिसाब से ताके भावले जे 30-32 वर्ष तो हो गला ना, बिल्कुल तो से लोग नहीं आसबार आ काना करा जेबा ताके नहीं से केना माने काना गायब की काना हो जेतिबा किछि जेबा केना मोरी होजी गला काना बोले 30-32 वर्ष पर्यंत नहीं आसला तो अलगा भाव डाउट करू आमे। अचानक जे 30-32 वर्ष जेते बेले गोटे माने आउटसाइड पले जेतला अचानक पले आसला आमर गाँ लोग मैंने देखले जे बहुत खुशी हो गले। हैं एतकी वर्ष केनता पले आसला बोले करी हमर गाँ बहुत खुशी हेले। ताके आसला कर आमे ताके स्वागत कलु, ताके संबोधना जनालु, बहुत खुशी बोली हमर गाँ भी समस्त खुशी हेले।